ଆଜି ଆମେ ବନେଇବା ପାଳଙ୍ଗର ଏକ ସ୍ୱାଦିଷ୍ଟ ରେସିପି, ଯାହା ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ। ଜୟ ଜଗନ୍ନାଥ। ନିବେଦିତା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ପାଳଙ୍ଗ ଆଳୁ ବାଇଗଣ ତରକାରୀ। ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେବା। ଆଳୁ, ବାଇଗଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏହି ରେସିପିଟି ଷ୍ଟାର୍ଟ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଏକ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ପଞ୍ଚଫୁଟଣ ଫୁଟେଇବା। ପଞ୍ଚଫୁଟଣ ଜାଗାରେ ଆପଣମାନେ ଜିରା ମଧ୍ୟ ନେଇପାରିବେ। ଫୁଟଣ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ରସୁଣକୁ ପକାଇବା। ରସୁଣ ଆଗେ ପକାଇଲେ ତରକାରୀର ବାସନା ବହୁତ ଭଲ ହୋଇଥାଏ। ତାପରେ ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ତା'ର କଲର୍ ଟିକେ ଚେଞ୍ଜ ହୋଇଯିବ। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ପକାଇବି। ଏଠି ଦୁଇଟି ଆଳୁ ନେଇଛି। ପିଆଜ ସହ ଟିକେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଏହାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଳୁ ଟିକେ ଯେମିତି ସିଝିଯିବ, ତାପରେ ଘୋଡ଼ଣୀ କାଢ଼ି ସେଥିରେ ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ଦେବା। ହଳଦୀ ଗୁଣ୍ଡ ଅପସନାଲ୍, ଆପଣମାନେ ଚାହିଁଲେ ଏଥିରେ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ଆମେ ଦେଖିକି ପକାଇବା। ଆପଣମାନେ ଏକା ସହିତ ଲୁଣ ପକାଇ ପାରିବେ, କିମ୍ବା ଯଦି ଆପଣମାନେ ତା'ର ଅନୁମାନ ଜାଣିପାରିବେ ନାହିଁ, ପରିବାରେ ଅଳ୍ପ ଲୁଣ ପକାଇ ପରେ ଶାଗରେ ପକାଇ ସାରିଲା ପରେ ଆପଣମାନେ ଲୁଣ ପକାଇ ପାରିବେ। ଦେଖନ୍ତୁ, ଏବେ ମୁଁ ତାକୁ କଭର୍ କରିନେଇଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା। ବାଇଗଣ, ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇବା। ଭଲ ଭାବରେ ଗୋଳେଇ ପୁଣି 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିନେବା। ଯଦି ଆପଣ ଅଧିକା କରୁଥିବେ, ପାଳଙ୍ଗ ଶାଗକୁ ଗୋଳେଇ ପାରିବେ ନାହିଁ, ଆପଣ ପ୍ରଥମେ ତାକୁ ପାଳଙ୍ଗ ଶାଗକୁ ପକାଇ 1 ମିନିଟ୍ ପାଇଁ କଭର୍ କରିନେବେ। ପାଳଙ୍ଗ ଶାଗ ଝାଉଁଳି ଯିବ, ତାପରେ ଆପଣମାନେ ଗୋଳେଇ ନେବେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ ଖୋଲି ଦେଖିନେବି। ଏଥିରେ ଯଦି ଏକ୍ସଟ୍ରା ପାଣି ଥିବ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ହାଇ ଫ୍ଲେମ୍ କରି ଟିକେ ଶୁଖେଇ ନେବା। ଏଠି ଦେଖନ୍ତୁ, ଆଳୁ, ବାଇଗଣ, ପାଳଙ୍ଗର ସୁଆଦିଆ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ। ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ। ଜୟ ଜଗନ୍ନାଥ।